ମା ମାନେ ଏଠି ବହୁତ ସଂଖ୍ୟାରେ ଅଛ, ତୁମ ଘରେ ପାଇପ୍ ଯୋଗେ ପିଇବା ପାଣି ତୁମ ଘରେ ପହଞ୍ଚିଲା କି? ଏ ମୋତେ ଶୁଣାଯାଉନି, କିଛି କିଛି ଶୁଣାଗଲାନି, ପାଣି ପହଞ୍ଚିଲା? ମୋଦି ଟଙ୍କା ପଠାଇଲା ଦିଲ୍ଲୀରୁ ନଳରେ ମୋର ପଦ୍ମପୁର ମେଙ୍ଗରାଜପୁର ମା ବହେନ ମାନଙ୍କ ପାଇଁ ପାଣି ପଠାଇବା ପାଇଁ। ପାଣି ପଇସାକୁ ଲୁଟ୍ କରୁଥିବା ଲୋକ ମେଲୋଡ଼ି କରିବେନି ତ କ'ଣ କରିବେ? ଆଉ ଗୋଟିଏ କଥା କହୁଛୁ, ଏବେ 2 ବର୍ଷ ହେବ ମୋଦି ପରିବାର ଜଣ ପିଛା ମାଗଣାରେ 5 କିଲୋ ଚାଉଳ ପହଞ୍ଚଉଛି, ମିଳୁଛି ନା ନାହିଁ? ମିଳୁଛି ନା ନାହିଁ? ମା ମାନେ ମୋଦି ଚାଉଳ ସିଧା ପଠାଇଲା ମିଳିଲା, ପାଣି ପାଇଁ ଟଙ୍କା ପଠାଇଲା, 10 ଲକ୍ଷ ଘର ପଠାଇଲା, କିନ୍ତୁ ଓଡ଼ିଶାରେ ଏଇଟା ମିଳୁନାହିଁ। 22 ବର୍ଷ ହେଲା ଗୋଟିଏ ସମୂହ ଶାସନ କରୁଛି। ଗତ ଥର ବବା ମାନେ କକା ମାନେ ମୋତେ କହ ତ, କେତେ ଟଙ୍କାରେ ଧାନ ବିକ୍ରି କରଲ କ୍ୱିଣ୍ଟାଲ ପିଛା, କେତେ ଟଙ୍କାରେ? ନା ନା ଏଇ ବର୍ଷଟା ରହ, ଗତ ଥର କେତେ ବର୍ଷରେ ବିକ୍ରି କଲ, କେତେ ଟଙ୍କାରେ ବିକ୍ରି କଲ କହ କହ ବାବା, କେତେ ଟଙ୍କାରେ ବିକ୍ରି କଲ? 1740। ତୁମେ କେତେରେ ବିକ୍ରି କଲ ଭାଇ, କେତେରେ ବିକ୍ରି କଲ? 1200। କେତେ? 1200। ମୁଁ ହିସାବ ଦଉଛି, ମୁଁ ଲେଖିକି ଆଣିଛି। ମୋଦି ଗତ ଥର କ୍ୱିଣ୍ଟାଲ ପିଛା 1940 ଟଙ୍କା ଦିଲ୍ଲୀରୁ ପଠାଇଲା, କାହିଁ ଯେ ଆମ ଗାଁରେ 1200 ଟଙ୍କାରେ କ୍ୱିଣ୍ଟାଲ ବିକ୍ରି ହେଲା? କିଏ କିଳାପୁତେଇ କରଲା, କିଏ ଚୋରି କରଲା, କିଏ ଉଚ୍ଚଙ୍କି ଖାଇଲା? ବନ୍ଧୁଗଣ, 22 ବର୍ଷ ଶାସନ କରିବାର ଗର୍ବ ହେଇଛି, ଧାନ କିଣା ନାହିଁ। ଓଡ଼ିଶା ବିଜେପୁରରେ 5 ବର୍ଷ ପୂର୍ବେ ଉପନିର୍ବାଚନ ହେଇଥିଲା, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କଥା ୱାଦା କରାଯାଇଥିଲା, ଇଞ୍ଚେ ବି ଜମି ବିଜେପୁରରେ ପାଣି ମାଡ଼ି ନାହିଁ, ଇଞ୍ଚେ ବି ଜମି ବିଜେପୁରରେ ପାଣି ମାଡ଼ି ନାହିଁ।